ଏ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି ଯେ ଯେତେ ଜଲ୍ଦି ପାରିବେ ଟୀକାକରଣ ଏଇ ଦୁଇ ମାସ ଭିତରେ ଯଦି ଆମର 50% ପପୁଲେସନକୁ ଯଦି ଏମାନେ କଭର କରିଦେଇ ପାରିବେ ଆମର ଯେଉଁ ଭ୍ୟାକ୍ସିନ୍ ଅଛି କୋଭାସିଲ୍ଡ ହଉ କୋଭ୍ୟାକ୍ସିନ୍ ହଉ ଯଦି ଆମେ ତା ଦ୍ୱାରା ଆଉ ଗୋଟିଏ କ'ଣ ଫ୍ରି ଭ୍ୟାକ୍ସିନ୍ ହେଇଯାଇଛି ଯେଉଁଥିରେ କି ଲୋକ ବି ନେବା ପାଇଁ ପଛଘୁଞ୍ଚା ଦେଉଛନ୍ତି ଆମେ ତାକୁ 300-400 ଭିତରେ ଯଦି ଭ୍ୟାକ୍ସିନ୍ଟାକୁ ଫ୍ରି ମାର୍କେଟରେ ଛାଡ଼ିଦେବା ଲଜିଷ୍ଟିକ୍ ଆପ୍ରୋଚ୍ କରି କାହିଁକିନା ଯେଉଁ ଫ୍ରିଜିଂ ଏସବୁ କରେଇ ଦେଇକରି ନର୍ସିଂହୋମ୍ ଲାଖ ଲାଖ ନର୍ସିଂହୋମ୍ ଅଛି ଭାରତରେ କ୍ଲିନିକ୍ ଅଛି ସେ ମାଧ୍ୟମରେ ଯଦି ଆମେ ଷ୍ଟାଫ୍ ନର୍ସ ନିଯୁକ୍ତି କରିକି ଯଦି ତାକୁ ବଢ଼େଇ ଦେଇପାରିବା ଆମେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମକୁ ଆଉ ପଇସା ନେଇକରି କିଛି ପଇସା କାହିଁକିନା ବହୁତ ଗୁଡ଼ିଏ କମ୍ପାନୀ ବହୁତ ଗୁଡ଼ିଏ ମାନେ ଯେଉଁଟା କି କର୍ପୋରେଟ୍ ବାଲା ସେମାନେ ପଇସା ନେଇକରି ପଇସା ଦେଇକରି 300-400 ଦେଇକରି ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ କରିବା ପାଇଁ ମଧ୍ୟ ଚାହୁଁଛନ୍ତି କିନ୍ତୁ ଆମର ସରକାର ଏତିକି କରିଦେବା ଦରକାର ଯେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମଟାକୁ ଯେତେ ଜଲ୍ଦି ବଢ଼େଇକିରି 2 ମାସ ଭିତରେ ଭ୍ୟାକ୍ସିନେସନକୁ ସରେଇବା ଦରକାର ଦ୍ୱିତୀୟ କ୍ୱେଶ୍ଚିନ୍ ହେଲା ଆପଣଙ୍କର ଯେଉଁ ଯେଉଁ ଭେରିଏଣ୍ଟ ଆସୁଛି ଆମେ ଯେଉଁ ସାଉଥ୍ ଆଫ୍ରିକା ହଉ ବ୍ରାଜିଲ ହଉ ଯେଉଁଥିରେ ଭେରିଏଣ୍ଟ ବି ଆସିବ ଆମେ ତାକୁ ଆସିବା ପାଇଁ ଦେବା ନାହିଁ ଆଉ ଯଦି ଏଇଥିରେ ଯଦି ଆମର କରୋନାର କିଛି ମ୍ୟୁଟେଣ୍ଟ ଭେରିଏଣ୍ଟ ଆମର ଏଇଠି ତିଆରି ହବ ତାହେଲେ ମୁଁ ଭାବୁଛି ଆମେ ଯେଉଁ ଭ୍ୟାକ୍ସିନ୍ ଯେଉଁ ତିଆରି କରିଛନ୍ତି ଆମର ଏତେ ସକ୍ଷମ ଭ୍ୟାକ୍ସିନେସନ୍ ପାଇଁ ଯେ ଆମର ସରକାରଙ୍କର ଯେଉଁ କୋଭାସିଲ୍ଡ ଯେଉଁମାନେ କରୁଛନ୍ତି କି କୋଭାକ୍ସିନ୍ ତିଆରି କରୁଛନ୍ତି ଆମ ପାଖରେ ସଫିସିଏଣ୍ଟ ଭ୍ୟାକ୍ସିନ୍ ଅଛି ଆଉ ବାହାରକୁ ମଧ୍ୟ ଆମେ ସଫିସିଏଣ୍ଟ ଭ୍ୟାକ୍ସିନ୍ ପଠେଇ ପାରୁଛୁ ଯଦି ଏଇଟା ଟୀକାକରଣଟା ଯଦି ମାନେ ଗୋଟେ ଲାର୍ଜେଷ୍ଟ ସ୍କେଲରେ ଯଦି ଆମର କରିଦିଆ ଦେଇପାରିବା ନିଶ୍ଚିତ ଭାବେ ଆମେ ସେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଦ୍ୱାରା 2 ମାସ ଭିତରେ ଆମେ ନିଶ୍ଚିତ ଭାବେ ଲୋକଙ୍କ ପାଖରେ କିଛି ଆଣ୍ଟିବଡି ଫର୍ମେସନ୍ କରିପାରିବା ଆମେ ହୁଏତ ସେତିକି ନ କରିପାରିବା କିନ୍ତୁ ଆଣ୍ଟିବଡି ଟାଇଟର ଯୋଉ କୁହାହଉଛି ଆମର ଆମେ ନିଶ୍ଚିତ ଭାବେ ଏ ଭ୍ୟାକ୍ସିନେସନ୍ ଥ୍ରୁରେ ଆମେ ଯୋଉ ବଡିରେ କିଛି ଟାଇଟର ତିଆରି କରିଦେଲେ ହୁଏତ ଆମକୁ ଯୋଉ ଲେଥାଲ ଡିଜିଜ୍ ଲେଥାଲ ଯୋଉ ପହଞ୍ଚି ଯାଉଥିଲା ମରିଯାଉଥିଲେ ଲୋକ ଗୁଡାକ କାହିଁକିନା ଏ ଯୋଉ ଭେରିଏଣ୍ଟ ଆସିଛି ଦେ ଆର୍ ଭେରି କଣ୍ଟାଜିୟସ୍ କିନ୍ତୁ ଲେଥାଲ ନୁହଁ ଏତେ ଲୋକଙ୍କୁ ସିଏ ମାରିଦେଇ ପାରୁନାହିଁ କିନ୍ତୁ ନିଶ୍ଚିତ ଭାବେ ଆମେ ୟାକୁ ରୋକାଯାଇପାରିବ ଆମର ଏ ଭାରତରୁ ମାନେ ପୁରା ମୂଳ ପୋଛ କରିଦିଆଯାଇପାରିବ ଆଉ ଯୋଉଟା ଆଉ ଗୋଟେ କହିଲେ ଆପଣ ଭ୍ୟାକ୍ସିନେସନ୍ କାମ କରିବ କି ନାହିଁ କାମ ନିଶ୍ଚିତ ଭାବେ ଆମେ କାମ କରିବ ବୋଲିକି ଭାବିବା ଦରକାର କାହିଁକିନା ସାଇଣ୍ଟିଷ୍ଟ ମାନେ ଅଲରେଡି ତା ପଛରେ ଲାଗିଛନ୍ତି ଦିନ ରାତି ଆଉ ଏଇଥିରେ ସେ ଯୋଉ ଟାଇଟର କିଛି ତିଆରି ବଡିରେ ତିଆରି କରୁଛି ନିଶ୍ଚିତ ଭାବେ କାହିଁକିନା କେତେ ବଡ଼ରା ଭ୍ୟାକ୍ସିନ୍ ଆଉ ଫାଇଜର ଭ୍ୟାକ୍ସିନ୍ ଯୋଉଥିରେ କି ସାଉଥ୍ ଆଫ୍ରିକାରେ ସେଟା ଦେଖାହେଲା ସେମାନେ କିଛି ଷ୍ଟେପ୍ ଡାଉନ୍ କରୁଛନ୍ତି କିଛି ଭ୍ୟାକ୍ସିନ୍ କିନ୍ତୁ ଆମର ଯୋଉ କୋଭାକ୍ସିନ୍ କୋଭାସିଲ୍ଡକୁ ପ୍ରାୟ ସମସ୍ତେ ଆପଣାଉଛନ୍ତି ଆଉ ଆମର ସାଇଣ୍ଟିଷ୍ଟଙ୍କର ଦିନ ରାତି ଚାଲିଛି ଯୋଉ ତାଙ୍କର ଯୋଉ ରିସର୍ଚ୍ଚ ସେଇ ରିସର୍ଚ୍ଚରେ ଆମେ ନିଶ୍ଚିତ ଭାବେ ଏଇ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଖାଲି ଫ୍ରଣ୍ଟଲାଇନ୍ ହେଲ୍ଥ ୱାର୍କର ଏମାନଙ୍କୁ ଫ୍ରି ଦେଇଦିଅ ଆଉ ବାକି ଯୋଉ ଲୋକ ବଞ୍ଚୁଛନ୍ତି ଯୋଉମାନେ ପଇସା ଖର୍ଚ୍ଚ କରିପାରିବେ ତାଙ୍କୁ ଫ୍ରି ନ ଦେଇକରି ଫ୍ରି ଭ୍ୟାକ୍ସିନ୍ ମାନେ ପୁରା ପଇସା ଦେଇକରି ଭ୍ୟାକ୍ସିନେସନ୍ କରାଯାଉ ଯୋଉଥିରେ କି ଆମେ 50 କୋଟି ଲୋକଙ୍କୁ ଆମେ ଭ୍ୟାକ୍ସିନେସନ୍ 2 ମାସ ଭିତରେ କଭର କରିପାରିବା ବୋଲି ମୋର ଆଶା।